ରାତି ଲଘୁଚାପ ଲାଗି ଟିକେ ଝଡ଼ି ବର୍ଷା ହେଇଯାଇଥିଲା। ଏନ୍ତା ବର୍ଷା ପାଗେ ସାଲ ପଛରାଟେ ଉଢ଼ିକରି ଶୁଇବାର ଥିନ୍ ବଢ଼ା ମଜା ଲାଗ୍ସି। ମୁଇଁ ମୋର ଗୁରୁ ଦାୟିତ୍ୱଟାକେ ରବିବାରୀର ହାତେ ଦେଇକରି ଶୁଇ ପଡ଼ିଲି। ତାର୍ପରେ ମୁଇଁ ଦେଖୁଛେ, ଅନୁଭବ କରୁଛେ, ପର୍ଛିର କବାଟ ଖୁଲିକରି ଆମର ପରିବାର ସୁନ୍ଦରୀ ଗାଏ ଝୁମରି ଆଉ ତାର ଛୁଆ ମୋର ବିଛନା ପାଖକେ ଆଇଲେ। ଟିକେ ପରେ ମଶାରୀ ଭିତରେ ମୁହଁ ପୁରେଇ କରି ଝୁମରି ମୋତେ ଚାଟୁଛି। ଇ ଦୁହେଁ ଘର ଭିତରକେ କେନ୍ଥେ ଆସିଲେ? ରବିବାରି କାଣା ଦୁହେଁକୁ ରୁଟି ଖାଇବାରକେ ଦେଇକରି ଗୁହାଲର କବାଟ ମେଲା ରଖିଥିଲା, ତେହିଁକେ ଫେର ପର୍ଛିର କବାଟ ବି ବନ୍ଦ ନାଇଁ କରି। ତୁ କେହେଲା ଯେ ଆଜି ଆମକୁ ରୁଟି ଦେବାରକେ ନାଇଁ ଆସିଲୁ, ଆମକୁ ଜୁହାର ବି ନାଇଁ ହେଲୁ, ହେଥିଲାଗି ଚିନ୍ତାରେ ପଡ଼ିଗଲୁ ଆମେ ମା ପୁଅ। ତମର ଦେହ ପା ଖରାପ ହେଇଗଲାକେ ଦେଖବାରକେ ପଲେଇ ଆସିଲୁ। ଧରୁଥେ ମୁଇଁ ନିଦ ଭାଙ୍ଗିଗଲା ମୋର। ନା, ସବୁ ଠିକ୍ ଅଛେ, ଝୁମୁରିକି ତାର ପୁଅ କେହି ନାଇଁ ନ। ଓହ, ତାହେଲେ ସପନ ଥିଲା ସତେ। ତ କେଡ଼େ ବଡ଼ ଅପରାଧଟେ କଲି ମୁଇଁ। ସକାଳେ ସବୁ ଗାଈ ଗୋରୁ ଫିଟାଲି, ଝୁମୁରିକେ ଫିଟାଲା ରବିବାରି। ମୁଇଁ ଡାକ ଦେଲି, ଝୁମୁରି, ସେ ରହିଗଲା। ମୁଇଁ ତାର ଆଗ ପଚ ଗୋଡ଼ ଛୁଇଁ କରି ଜୁହାରଟି ହେଲି। ସେ ମୋର ଆଡ଼କେ ମୁଁ ଫେରାଲା। ରାଗ କି ଅଭିମାନ ନାଇଁ ଥାଇ ତାର ଚାହାନିଥିନ୍, ମୋତେ ଯେନ୍ତା ସେ ମାଫ କରିଦେଇଛି। ତାର୍ପରେ ରବିବାରିକେ କହିଲି ଗଲା ରାତିରେ ସପନର କଥା। ରବିବାରି ଘବରେ ଗଲା ଟିକେ ଆଉ କହିଲା, ଏନ୍ତା ଭୁଲ କେବେ ନାଇଁ କରବ, ମୋର ଠାନୁ ତମକୁ ଏତକା ଭଲ ପାଇସି ଝୁମୁରି। କେ ହେଲା ଯେ ଜାଣିଛ, ତମେ ତାକେ ସବୁ ଜିନିଷ ଖାଇବାରକେ ଦେସ, ଆଉ ମୁଇଁ ତାର ଇଚ୍ଛା ବିରୁଦ୍ଧିନ ତାହାକେ ଧମକେଇ ଗୁଡ଼ ଛନ୍ଦି କରି ଗୁରସ୍ ଧୁଇସି। ସବୁଠାନୁ ବଡ଼ କଥା ହେଲା ଭରସା। ପଶୁପକ୍ଷୀ ହେଲେ ବି ସେମାନେ ଏସବୁ ଜାଣସନ୍, ଆମର ଝୁମୁରିର କଥା ତ ଅଲଗା।